ବିଜୁ ଯୁବ ବାହିନୀର ଶତାଧିକ ଯୁବକ ମାନେ ଆଜି ବିଜେଡିରୁ କଂଗ୍ରେସ ଦଳରେ ଭକ୍ତଚରଣ ଦାସଙ୍କ ଠାରେ ଦଳରେ ମିଶିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁରର ବ୍ଲକର 19 ପଞ୍ଚାୟତରେ ଶତାଧିକ ଯୁବକମାନେ ବିଜେଡି ଦଳର କାର୍ଯ୍ୟାଳୟରେ ଅସନ୍ତୋଷ ହୋଇ ଆଜି ମଦନପୁର ରାମପୁର ବ୍ଲକ ଯୁବ ବାହିନୀ ସଭାପତି ପ୍ରଭାସ କୁମାର ସାହୁ ଓ ରଶ୍ମିରଞ୍ଜନ ପ୍ରହରାଜଙ୍କ ନେତୃତ୍ୱରେ କଂଗ୍ରେସରେ ସାମିଲ ହୋଇଛନ୍ତି। ବିଜେଡି ଦଳ ଯୁବକମାନଙ୍କୁ ବିଜୁ ଯୁବ ବାହିନୀ ନାମରେ ନିୟୋଜିତ କରି ଭୋଟ ରାଜନୀତି ସହ ପଥଭ୍ରଷ୍ଟ କରିବା ସହ ଦଳୀୟ କାର୍ଯ୍ୟକ୍ରମରେ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରୁଛି ବୋଲି ଅଭିଯୋଗ କରିଛନ୍ତି। ମଦନପୁର ରାମପୁର ବ୍ଲକ ସଭାପତି ପ୍ରଭାସ ଯୁବ ସଭାପତି ପ୍ରଭାସ କୁମାର ସାହୁ ସାଙ୍ଗରେ 14 ପଞ୍ଚାୟତର ସଭାପତି ଏବଂ 19 ବ୍ଲକର କର୍ମକର୍ତ୍ତାଙ୍କ ସହିତ ବର୍ତ୍ତମାନ 17 ଜଣ ତାଙ୍କର ଯୁବ କର୍ମକର୍ତ୍ତାଙ୍କ ସହିତ ସେମାନେ କଂଗ୍ରେସରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ଆପଣ ଦେଖନ୍ତୁ ଯେତେ ବ୍ଲକକୁ ଆମେ ଯାଇଛୁ, ଗୋଲାମୁଣ୍ଡା ବ୍ଲକରେ ହାରାହାରି 250, ସୁରତ 2500, ହାରାହାରି 250 ଲୋକ ମୋ ସାମ୍ନାରେ ଜଏନ୍ କଲେ। ତାପରେ ଅନ୍ୟାନ୍ୟ କର୍ମୀମାନେ ବି ସୁରତ ସାହୁଙ୍କର ସାଙ୍ଗରେ ଜଏନ୍ କଲେ। ପ୍ରତ୍ୟେକ ବ୍ଲକରେ ବ୍ୟାପକ ଭାବରେ ବିଜେଡି ବିଜେପିରୁ କଂଗ୍ରେସ ଯୋଗଦାନ କରୁଛନ୍ତି। ଯେହେତୁ ଭକ୍ତମାନେ ଯାହା କମିଟମେଣ୍ଟ କରନ୍ତି ଆମ ଯୁବ ବାହିନୀ ପାଇଁ, ମାନେ ଆମ ଯୁବଗୋଷ୍ଠୀ ପାଇଁ, ସେ ଆମ ପାଇଁ ମାର୍ଗଦର୍ଶୀ, ସେଥିପାଇଁ ଆମେ ତାଙ୍କୁ କିନ୍ତୁ ବିଜୁ ଯୁବ ବାହିନୀ କ'ଣ ତା ଅସୁବିଧା ହେଇଗଲା ଆପଣ ଛାଡ଼ିକି କଂଗ୍ରେସରେ ପୁଣି ଯାଉଥିଲେ? ବିଜୁ ବାହିନୀ ଆମେ ବର୍ଷ ବର୍ଷ ହେଲା ବିଜୁ ବାହିନୀରେ ଆମେ ପରିଶ୍ରମ କରୁଛୁ, କିନ୍ତୁ ଆମକୁ ଉଚିତ ମୂଲ୍ୟ ଦେଇନାହାନ୍ତି ଏପର୍ଯ୍ୟନ୍ତ, ଖାଲି ଆମକୁ ବ୍ୟବହାର କରାଯାଇଛି।